ମୁଁ ବନ୍ଦିତା ପରିଡ଼ାଙ୍କୁ ଧନ୍ୟବାଦ ଦେବି। ଆମ ସବୁ ଲିଡର ମାନେ ଆସିଛନ୍ତି, ଧନ୍ୟବାଦ ଦେବି। ଛାତ୍ର, ଯୁବକ, ମହିଳା ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଜି ଯେଉଁ ସମାବେଶ ହେଇଛି, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ଆମେ ସବୁ ଏକାଠି ହେଇଛୁ। ଇଏ ହେଉଛି ଆସନ୍ତା ପଞ୍ଚାୟତ ଭୋଟକୁ ସିମ୍ବଲ। ଇଏ 21 ବର୍ଷ ଠକିକିରି ଗଲା ନବୀନ ପଟ୍ଟନାୟକ, ରାଜକୋଷକୁ ଲୁଣ୍ଠନ କଲା ଏବଂ ଏ 7 ବର୍ଷ ନରେନ୍ଦ୍ର ମୋଦି ସବୁ ବିକ୍ରି କରିଦେଲା। ଯାହା କରିଥିଲା କଂଗ୍ରେସ କରିଛି, କଂଗ୍ରେସ କରିବ, କଂଗ୍ରେସ ଲୋକଙ୍କର ବିଶ୍ୱାସ, କଂଗ୍ରେସ ଦଳ ଏ ଅଞ୍ଚଳର ବିକାଶ କରିବ, କଂଗ୍ରେସ ଦଳ ଏ ଅଞ୍ଚଳର ବିକାଶ କରିବ। କଂଗ୍ରେସ କରିଛି, କଂଗ୍ରେସ କରିବ। ଆମେ ସବୁ ଦଳକୁ ଆଡ଼େଇ ଦେବୁ, କଂଗ୍ରେସ ପଛରେ ଠିଆ ହୋଇ ହାତ ଚିହ୍ନକୁ ବାଡ଼େଇ ଦେବୁ। ଯାଜପୁର କଂଗ୍ରେସର ବିଶାଳ ଜନଜାଗରଣ ସମାବେଶ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ନିକଟସ୍ଥ ବଟିରା ପଡ଼ିଆରେ ଭାରତୀୟ ଜାତୀୟ କଂଗ୍ରେସ କୋରେଇ ନିର୍ବାଚନ ମଣ୍ଡଳୀ ଦ୍ୱାରା ଜନଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ବୈତରଣୀ ରୋଡ୍ ଠାରୁ କୋରେଇ ଯାଏ ଏକ ବିଶାଳ ରାଲି ଓ ସଭାରେ ମୁଖ୍ୟ ଆକର୍ଷଣ ଥିଲେ କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ସୁର ରାଉତରାୟ। ରାଜନୈତିକ କ୍ଷେତ୍ରରେ କଂଗ୍ରେସର ନୂତନ ଭିତ୍ତିଭୂମି ସ୍ଥାପନକୁ ନେଇ ବର୍ତ୍ତମାନ କଂଗ୍ରେସ ତାର ନୂତନ ଜନଜାଗରଣ ସମାବେଶ ଆରମ୍ଭ କରିଛି। ତେଣୁ ସମଗ୍ର ଓଡ଼ିଶାରେ ଏହାର ଖୁବ୍ ଜୋରରେ ପ୍ରଚାର ଓ ପ୍ରସାର ଚାଲିଥିଲା ବେଳେ ଯାଜପୁର ଜିଲ୍ଲାରେ ମଧ୍ୟ ଏହାର ଏକ ଝଲକ ଦେଖିବାକୁ ମିଳିଥିଲା। କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ସହ ବହୁ ଚର୍ଚ୍ଚିତ ବରିଷ୍ଠ ସାମ୍ବାଦିକ ତଥା କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକଙ୍କ ବିଭିନ୍ନ କଥା ସଭା ପରିସରରେ ଶୁଣିବାକୁ ମିଳିଥିଲା। ସତ୍ତାରେ ଥିବା ସରକାରଙ୍କ ଉପରେ ବର୍ଷିଥିଲା କଂଗ୍ରେସ। ଉଭୟ କେନ୍ଦ୍ର ଓ ରାଜ୍ୟରେ କ୍ଷମତାରେ ଥିବା ରାଜନୈତିକ ଦଳଗୁଡ଼ିକର ମୁଖ ଖୋଲିବାକୁ ଚେଷ୍ଟା କରିବା ସହ ସରକାରଙ୍କ ଯୋଜନା ଏବଂ କାର୍ଯ୍ୟକାରିତାକୁ କଂଗ୍ରେସ ସମାଲୋଚନା କରିଥିଲା। ଦେଶରେ ବଢୁଥିବା ଦରଦାମ, ଗରିବ, ନିରକ୍ଷର, ବେରୋଜଗାର, ବେକାରୀ, ମୁଖ୍ୟତଃ ଚାଷୀଙ୍କ ପ୍ରସଙ୍ଗକୁ ନେଇ ତେଜିଥିଲା କଂଗ୍ରେସ। ଲୋକମାନଙ୍କୁ ଜାଗୃତି କରିବା ସହ କ୍ଷମତାରେ ଥିବା ଦଳଗୁଡ଼ିକର ଲୋକବିରୋଧୀ କାର୍ଯ୍ୟକଳାପକୁ ଜନତା ଜନାର୍ଦ୍ଦନଙ୍କ ଅବଗତି ପାଇଁ ଏକ ବିଶାଳ ଜନଜାଗରଣ ସମାବେଶ କଂଗ୍ରେସ ଆୟୋଜନ କରିଥିଲା। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ନାଁ ଓଡ଼ିଆ कांग्रेस कमिटी तरफ जो जनजागरण समावेश होता यार उद्देश्य था कि कोरेई अंचल जाजपुर और कोरेई अंचल विशेष भाव में विगत 20-21 वर्ष है प्रत्येक क्षेत्र में शिक्षा, स्वास्थ्य, चाषी को रोजगार ये सबू क्षेत्र में सरकार, राज्य सरकार मान समस्त को शोषण कर ठकी। अंपटे केंद्र सरकार ये दरदाम वृद्धि को लेकिन, तेल दर को लेकिन, इंधन गैस को लेकिन ये प्रत्येक क्षेत्र में केंद्र सरकार आम ठकी। ये लोक मानक जागृत करार था कि उभय केंद्र सरकार आठी गत 21 वर्ष है बीजेडी सरकार विरोध में आपको चेतवा पड़ो, एम शोषण विरोध में आप स्वरोत्तोलन करा पड़ो। ये आगामी दिन में चाषीटे शोषण शिकार हम ना, युवकटे शोषण शिकार हम ना, महिलाटे शोषण शिकार हम ना। मंत्री एवं समस्त अतिथि सम्मानस्पद गणेश बाबू एवं उपस्थित अच्छा पीसीसी साधारण संपादक एवं मुखपात्र सम्मानस्पद सत्यप्रकाश बाबू एवं उपस्थित अच्छा विगत 21 वर्ष धरी अविनाश साथरे आपण माने 21 वर्ष धरी ए राज्य सम्मान को साधुवाद जणाउची एवं आउ मोर पछि आपण माने टिके धैर्य सह मंत्री